ବିନା କୌଣସି ପ୍ରଶିକ୍ଷଣରେ ୟୁଟ୍ୟୁବ୍ ମାଧ୍ୟମରେ ଧଳା କାଗଜରେ ପ୍ରଥମେ ଉତ୍କଳମଣି ଗୋପବନ୍ଧୁ ଦାସ ଓ ପରେ ଲୋକକବି ତଥା ପଦ୍ମଶ୍ରୀ ହଳଧର ନାଗଙ୍କ ଫଟୋ ଚିତ୍ର ଆଙ୍କି ପ୍ରଶଂସା ସାଉଁଟିଥିଲେ। ସମାରୁ ନାୟକ ପିଲାଟି ଦିନରୁ ଧଳା କାଗଜରେ ବିଭିନ୍ନ ଚିତ୍ର ଆଙ୍କି ବର୍ତ୍ତମାନ ସେ ସୁନ୍ଦର ସୁନ୍ଦର ଫଟୋ ସବୁ ଆଙ୍କି ଚାଲିଛନ୍ତି। ବିନା କୌଣସି ସ୍ଥାନରେ ପ୍ରଶିକ୍ଷଣ ନ ନେଇ ଏକ ଲୁକାୟିତ ପ୍ରତିଭାର ସେ ପ୍ରମାଣ ଦେଇଛନ୍ତି। ଦଶ ବର୍ଷ ପୂର୍ବରୁ ସମାରୁଙ୍କ ବାପା ଶରତ ନାୟକ ନିଖୋଜ ଥିବାବେଳେ ମା ପ୍ରାଣେଶ୍ୱରୀ ନାୟକ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ବହୁ ଦୁଃଖ କଷ୍ଟରେ ସମାରୁ ଯୁକ୍ତ ଦୁଇ କଳା ପାଠ ପଢ଼ି ସାରିବା ପରେ ମାଧ୍ୟମିକ ପ୍ରଶିକ୍ଷଣ ସାରି ବର୍ତ୍ତମାନ ଯୁକ୍ତ ତିନିର ଶେଷ ବର୍ଷରେ ପାଠ ପଢ଼ୁଛନ୍ତି। ବିଭିନ୍ନ ପ୍ରକାର ରାଜନେତା ହଉ, ମହାପୁରୁଷ ହଉ, ଫିଲ୍ମ ଷ୍ଟାର ହଉ, ସମସ୍ତଙ୍କର ଫଟୋଚିତ୍ର ବନେଇବା ଆରମ୍ଭ କଲା ପରେ ସମସ୍ତେ ଖୁସି ହେଇଗଲେ। ଖୁସି ହେବା ପରେ ଖାଲି ଆର୍ଥିକ ଦୃଷ୍ଟିକୋଣରୁ ମୁଁ କିଛି କରିପାରୁନାହିଁ, ନହେଲେ ମୋତେ ଯଦି ରାଜ୍ୟ ସରକାରଙ୍କ ତରଫରୁ କିଛି ବି ଯଦି ସହଯୋଗ ମିଳେ ତାହେଲେ ନିଶ୍ଚିତ ଭାବରେ ମୁଁ ଆଗକୁ ଯିବି ବୋଲି ମୁଁ ନିଜେ ଭାବୁଛି। ଆମେ ତ ଖୋଜ ହେଲେ କେବେ ବି ଗୁରୁତର ନାହିଁ ଦେଲେ କି ନାହିଁ ବୁଝିଲେ କଥା। ପୁଅମାନଙ୍କୁ ଟିକେ ଆଗକୁ କେମିତି ନେଇକି ଦିଅ, ହଁ କାଁ କରିବି, କିଛି ମୋର ଉପାୟ ନାହିଁ। ସହଯୋଗ ଟିକେ କେମିତି ମିଳିବା ପୁଅକୁ ସେଟା ତମେ ଆଜ୍ଞାମାନେ ତାହାକୁ ଟିକେ ଆଗକୁ ନିଅ। ରାଜନେତା ହୁଅନ୍ତୁ ବା ମହାପୁରୁଷ, ସମସ୍ତଙ୍କ ଫଟୋଚିତ୍ର ଅଳ୍ପ ସମୟ ମଧ୍ୟରେ ସୁନ୍ଦର ଭାବରେ ଆଙ୍କି ପାରୁଛନ୍ତି। ଆଉ ଏହି ଚିତ୍ର ସବୁ ଦେଖିଲେ ଲାଗୁଛି କୌଣସି ଏକ ଦାମିକା ଡିଜିଟାଲ କ୍ୟାମେରାରେ ଉଠାଯାଇଛି ନିଶ୍ଚିନ୍ତ, କିନ୍ତୁ ତାହା ନୁହେଁ। ପେନ୍ସିଲ ମୁନରେ ହାତର ଜାଦୁରେ ଏହି ଚିତ୍ର ସବୁ ବେଶ ଜୀବନ୍ତ ଲାଗୁଛି। ପିଲାଟି ଦିନରୁ ଚିତ୍ରକଳା ପ୍ରତି ଆଗ୍ରହ କରି ବିଭିନ୍ନ ପେନ୍ସିଲ ମାଧ୍ୟମରେ ଅନେକ ଚିତ୍ର କରିଛନ୍ତି। ବିଭିନ୍ନ ଦେବାଦେବୀଙ୍କଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀ, ସେଲିବ୍ରିଟି, ମହାପୁରୁଷଙ୍କ ଚିତ୍ରକୁ ସୁନ୍ଦର ଭାବେ ଚିତ୍ର କାଟି ଜୀବନ୍ତ କରିଛନ୍ତି, ଯାହାଫଳରେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପେନ୍ସିଲ ମୁନରେ ମାନେ ଅବିକଳ ଚିତ୍ର, ଯାହାକୁ ନା ଦେଖିବ, ଯେଉଁ ନେତା ଦେଖିବ, ମନ୍ତ୍ରୀ ଦେଖିବ, ଯାହାକୁ ମହାପୁରୁଷ ଦେଖିବ, ଫିଲ୍ମ ଷ୍ଟାର ଦେଖିବ, ସେ ଯାହାର ଚିତ୍ର ଦେଖିବ ସାଙ୍ଗେ ସାଙ୍ଗେ ସେ ଚିତ୍ରଟି ଆଙ୍କିଦେବ। ମାନେ ଏଭଳି ଭାବରେ ନିଚ୍ଛକ ଭାବରେ ମାନେ ଏତେ ସୁନ୍ଦର ଭାବରେ ସେ ଚିତ୍ରଟି କରୁଛି, ତାକୁ କେହି ପ୍ରୋତ୍ସାହନ ଦେଉନାହାନ୍ତି, କିଛି ନାହିଁ, ସରକାର ପ୍ରୋତ୍ସାହନ ନାହିଁ। ଯଦି ତାର କାମକୁ ଏତେ ଜୋରରେ ଯଦି ସରକାର ପ୍ରୋତ୍ସାହନ ଦିଅନ୍ତେ, ସେ ନିଶ୍ଚିତ ରୂପେ ଏଟାକୁ ନେଇକି ସେ ବିଶ୍ୱ ଦରବାରରେ ସ୍ଥାନ ପାଇପାରନ୍ତା ବୋଲି ମୋର ବିଶ୍ୱାସ ଆଉ ଭରସା। କୌଣସି ଏକ ଆର୍ଟ କଲେଜରେ ନାଁ ଲେଖାଇବାକୁ ଚାହୁଁଥିଲେ ବି ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ପାଠ ପଢ଼ିପାରି ନାହାନ୍ତି। ହେଲେ ସମାରୁ ଆଗକୁ ପଢ଼ିବାରେ ଅର୍ଥ ସାଜିଛି ବାଧକ, କାରଣ ସମାରୁଙ୍କ ବାପା ନିଖୋଜ ହେବା ପରେ ମା ଜଣେ ଗରିବ ଦିନ ମଜୁରିଆ। ସେଥିପାଇଁ ଜିଲ୍ଲା ପ୍ରଶାସନ ସାହାଯ୍ୟ ସହଯୋଗ କଲେ ସମାରୁ ଏକ ଭଲ ଆର୍ଟ କଲେଜରେ ନାମ ଲେଖାଇ ଜିଲ୍ଲା ତଥା ରାଜ୍ୟର ସୁନାମ ଅର୍ଜନ କରିପାରନ୍ତେ ନିଶ୍ଚୟ। ବୌଦ୍ଧରୁ ସୀତାକାନ୍ତ ପତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।